ଦିନରେ କାମ କଲେ କାଳେ କିଏ ଦେଖିଦେବ, ସେଥିପାଇଁ ରାତି ଅନ୍ଧକାରରେ ଚାଲିଛି କାମ। ଆଉ ଭାଗମାପ କଥା ପଚାରେ କିଏ? ଏଠି ଆଉ ଠିକାଦାର ଚାଲିଛି ଯେମିତି ସୋନେ ପେ ସୁହାଗା। କଟକ ଜିଲ୍ଲା ସାଲେପୁର ବ୍ଲକ ପିକଳ ଗାଁର ବାଘପଦା ସିକ୍ସ ବି କେନାଲ ଉପରେ ରାତିରେ ଚାଲିଛି ପୋଲ କାମ। ଦେଖନ୍ତୁ ଏହି ଭିଜୁଆଲକୁ। କେମିତି ବିଭାଗୀୟ ଅଧିକାରୀ ଅନୁପସ୍ଥିତ ଏବଂ କରୋନା ପାଇଁ ସାମାଜିକ ଦୂରତାକୁ ଖାତିର ନକରି ଚାଲିଛି ପୋଲର ଢଳେଇ କାମ। ଏହି ପୋଲ କାମ ବ୍ଲକ ପ୍ରଶାସନ ଅଧୀନରେ ଚାଲୁଥିଲେ ବି ଉପସ୍ଥିତ ନାହାନ୍ତି ବ୍ଲକ ପ୍ରଶାସନର କୌଣସି ଅଧିକାରୀ। ଆଉ ଠିକାଦାର ନିଜ ମନମାନି କରୁଛି କାମ, ଆଉ ସବୁ ନିୟମକୁ ଚୁଲିକି ଦେଇ କିପରି ଚାଲୁଛି ପୋଲ ନିର୍ମାଣ କାମ, ଏଥିପାଇଁ ଦାୟୀ କିଏ? ବ୍ଲକ ପ୍ରଶାସନ ନା ଠିକାଦାର? ଶୁଣନ୍ତୁ ଏ ଘଟଣା ନେଇ କଣ ପ୍ରତିକ୍ରିୟା ରଖିଛନ୍ତି ସାଲେପୁର ବ୍ଲକ ଜେଇ ପିକୋଳ ସରପଞ୍ଚ। ଦିଆହେଇଥିଲା ପୋଲ ପାଇଁ ଯୋଉ ବାବଦରେ ପଞ୍ଚାୟତ ପଇସା ଦିଆହେଇଥିଲା, ଆଉ ସେଟା ଲକ୍ଷେ 20,000 ଟଙ୍କା। ଲକଡାଉନ ବେଳେ କାମ କଲ କେମିତି? ଭାଇ ତ କାମ ପଡିକ ଲକଡାଉନ ହେଇନି, ମୁଁ ଆଉ ଜାଣିନି ଭାଇ। ଖାଲି ଏକ ରାତି ସତ ପଡୁଛି ଭାଇ, ଜାଣିନି କଣ ହେଇଥ ଭାଇ ବୁଝୁଛି। ଆଉ ଯଦି ଆପଣଙ୍କ ପାଖରେ କିଛି ଖବର ଅଛି ତ ଟିକେ କରନ୍ତୁ, ଆଉ ମୁଁ ବୁଝୁଛି ସେ ବିଷୟରେ। ଆଉ ଲକ୍ଷେ 20,000 କାମ, ସେ ରାତା ରାତି ଭିଜୁଆଲ ପଠେଇଛି ରାତିରେ କାମ ହଉଛି ନା? ସେ ଆଗରୁ କାମ ହେଇଥିଲା ନା? ନାଇଁ ନାଇଁ, ରାତିରେ କାଲି ରାତିରେ କାମ ହେଇ ସାତ ପକେଇଛି। ଆଗରୁ ତ ଗୋଟେ କମ୍ପ୍ଲିଟ ହେଇଥିଲା, ଆଉ ଗୋଟେ ଅଳ୍ପ ଥିଲା। ଜାଣୁଛ ଆଜ୍ଞା, କାମ ଫାମ ହେବନି, ତମେ କାମ କରୁଛ କେମିତି ରାତି ରାତି? ମୁଁ ଆଉ ଜାଣିଛି ସନ୍ତି ଫନ୍ତି ହେଇଥିଲା, ତାପରେ କଣ କରୁଛନ୍ତି ଭାଇ? ମୁଁ ସତ କଥା କହୁଛି, ମାନେ ରିଏଲ କଥା କହୁଛି, ମାନେ ମୁଁ ଟୋଟାଲି ବିଷୟରେ ଅନନ୍ ଆଜ୍ଞା। ପିକୋଳ ପଞ୍ଚାୟତର ସେ ବାଘପଦା ସିକ୍ସ ବି କେନାଲ ଉପରେ ପଞ୍ଚାୟତର 120,000 ଟଙ୍କା କାମ ରାତି ଅଧିଆ ହଉଛି, ତ ଏବେ ଲକଡାଉନ ଥିବା ସତ୍ତ୍ୱେ ବି ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ, ଲୋକ କାମ କରୁଛନ୍ତି ଏକାଠି ମିଶିକିରି। ଏଟା କାଲି ରାତିରେ ହେଇଛି, କାଲି ରାତିରେ କାମ ତ ଜାଣିନି। ଆମକୁ ଗୋଟେ ଭିଡିଓ ଆସିଛି, ଆପଣଙ୍କୁ ଦରକାର ପଡିଲେ ଭିଡିଓ ପଠେଇଦେବି କାମ ହଉଥିଲା। ଶୁଣନ୍ତୁ, ସେ ତ ଲକଡାଉନ ହବା ପୂର୍ବରୁ କଣ ରଡ୍ ଫଡ ବାନ୍ଧି ସାରିଥିଲା, ଆଉ କଣ କରୁଥିବ କଣ ନାଇଁ ମୁଁ କହିପାରିବିନି। ଆପଣଙ୍କୁ କହିନାହାନ୍ତି? ମୁଁ ଜାଣିନି, କିନ୍ତୁ ରଡ୍ ଫଡ ବନ୍ଧା ହେଇଥିଲା ଲକଡାଉନ ହବା ପୂର୍ବରୁ ବୋଲି ଜାଣିଥିଲା। ମୁଁ ଜାଣିଥିଲି, ମତେ କହୁଥିଲା କହିଲା ମ୍ୟାଡମ ରଡ୍ ବାନ୍ଧିଦେଇଛି। ମୁଁ କହିଲି କଣ କରିବା, କିଏ କଣ ଜାଣିଥିଲା ନା ମୋ ଷ୍ଟୋରି କରି କରିକି ନେଇଥିଲେ, ଏମିତି କହୁଥିଲା କଣ କରୁଛି ମୁଁ ବୁଝେଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।